ହଁ, ଆମର ପ୍ରତିବର୍ଷ କରାଯାଏ ଜୁନ୍ 5ରେ ଏନ୍ଭାୟରନମେଣ୍ଟ ଦିବସ, ବଟ୍ କାଲି ସନ୍ଡେ ତ ସେଥିପାଇଁ ଆଜି ଆମେ ମନାଉଛୁ। ଆଉ କ୍ଲାଇମେଟିକ କଣ୍ଡିସନ ଯାହା ୱାର୍ଲଡ଼ର, ତ ଗଛ ଲଗାଇବା ବହୁତ ଜରୁରୀ ଚାରିଆଡ଼େ ବାଲାନ୍ସ କରିବା ପାଇଁ ଏନ୍ଭାୟରନମେଣ୍ଟକୁ। ତ ଆମେ ବହୁତ ହେଲ୍ପ କରୁ, CRPF ବହୁତ ଲଗାଏ ଗଛ ପଛ ସବୁଆଡ଼େ। ଏମିତି ଏନ୍ଭାୟରନମେଣ୍ଟ ଡେ ନଥିଲେ ବି ଅନ୍ୟ ଦିନରେ ବି ବୃକ୍ଷରୋପଣ ହୁଏ। ମ୍ୟାଡ଼ାମ କେତେ ଗଛ କ'ଣ ଲଗେଇବା ପ୍ଲାନ୍ ଅଛି ଆଉ ଆଜିଠୁ ଆରମ୍ଭ ହେଲା ପ୍ରକ୍ରିୟା? ହଁ, ସେଇଟା ତ ଯେତିକି ଯେତେବେଳେ ଲଗେଇବେ ମାନେ ଅଫିସିଆଲି ତାଙ୍କର ଲଗେଇବେ, ଆଗରୁ ବି ତ ଲଗା ହେଇଛି ଚାରିଆଡ଼େ ସବୁଆଡ଼େ ଭୁବନେଶ୍ୱରର ବହୁତ ଜାଗାରେ ଲଗା ହେଇଛି। ପ୍ରାୟ ମୋତେ ହଜାର ହଜାର ବୋଧେ ଲଗା ହେଇଛି। ଏଇ ରିଗାଲିଆ ମଲ୍ ପାଖରେ ଲଗା ହେଇଥିଲା, ସେପଟେ ବି ପଟି ଆଡ଼େ ଲଗା ହେଇଛି। ଆକ୍ଚୁଆଲି କାଲି ହେଉଛି ବିଶ୍ୱ ପର୍ଯ୍ୟାବରଣ ଦିବସ, ତ ସେହି ପରିପ୍ରେକ୍ଷୀରେ ଆଜି ଆମେ କିଛି ଏ କ୍ୟାମ୍ପସ୍ ଭିତରେ କେବଳ କିଛି ନଡ଼ିଆ ଗଛ ଲଗାଉଛୁ। ଆଉ ଯେମିତିକି ଆପଣଙ୍କୁ ଜଣାଥିବ, CRPF ବହୁତ ବଡ଼ ଫୋର୍ସ ଗୋଟେ ଆମର ଭାରତବର୍ଷର, ଆଉ ଯେଉଁଠି ଯେଉଁଠି ଆମେ ଥାଉ ପ୍ରତିବର୍ଷ ଆମେ କିଛି ନା କିଛି ମାନେ ପ୍ଲାଣ୍ଟେସନ୍ କରୁ। ଆଉ ଗତ ବର୍ଷ ଆମ ଓଡ଼ିଶାରେ ଆମେ 69,000 ପ୍ଲାଣ୍ଟସ୍ ଲଗେଇଥିଲୁ ବିଭିନ୍ନ, ଯେଉଁଠି ଆମେ ସବୁ ଡିପ୍ଲୋମେଣ୍ଟ ଅଛୁ। ତାପରେ ତା ବର୍ଷ ବି 73,000 ପ୍ଲାଣ୍ଟସ୍ ଲଗେଇଥିଲୁ। ଆଉ ଏମିତି ଆପଣ ଜାଣିଥିବେ CRPରେ ମାନେ CRP ଓଡ଼ିଶାରେ ବାରବରା ଫରେଷ୍ଟ ଅଛି ଯେଉଁ ଖୋର୍ଦ୍ଧାରେ, ସେଇଟାକୁ ଆମେ ଗାର୍ଡ଼ କରିଥିଲୁ ଫର ଆରାଉଣ୍ଡ 20 ଇୟର୍ସ, ବୁଝିଲେ। ସେଠି ବହୁତ ଚାଲିଥିଲା ତସ୍କରବାଦୀ ଚାଲିଥିଲା, ଇଏ ଚାଲିଥିଲା, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଆଦେଶ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ମିଳିତ ଇଏରେ ମିଷ୍ଟର ବିଜୁ ପଟ୍ଟନାୟକ ଥିଲେ, ସେଥିରେ ଚିଫ୍ ମିନିଷ୍ଟର, ତାଙ୍କର ଗୋଟେ ଆମର ମିଷ୍ଟର JK ସିହ୍ନା ଥିଲେ DG, ଗୋଟେ ଜଏଣ୍ଟ ହୋଇକି ଆମେ ଗୋଟେ ବରବରା ଫରେଷ୍ଟ, ଇଟ୍ ୱାଜ୍ ଆଡପ୍ଟେଡ୍ ବାଇ CRPF ଫର ଦି ଫାର୍ଷ୍ଟ ଟାଇମ୍ ଇନ୍ ହିଷ୍ଟ୍ରି ଅଫ୍ CRPF। ଆମେ ଜଙ୍ଗଲ ସୁରକ୍ଷା ଦିଗରେ ବି ମଧ୍ୟ କଦମ ରଖିଥିଲୁ ସେତେବେଳେ। ସୋ ତାପରେ ପ୍ରତିବର୍ଷ ଭାରତ ସରକାରଙ୍କର ଆଦେଶ ଅନୁସାରେ ପ୍ରତିବର୍ଷ ଆମେ କିଛି ନା କିଛି ସବୁ ଷ୍ଟେଟ୍ ଯେଉଁଠି ଯେଉଁଠି ଆମେ ଅଛୁ ଗଛ ଲଗାଉ। ସେ ଯେମିତି ମୁଁ ଆଗରୁ କହିଲି, ଗତ ବର୍ଷ ଆମେ ଲଗେଇଥିଲୁ 69,000, ତା ପୂର୍ବ ବର୍ଷ ଲଗେଇଥିଲୁ 70,000, ସେ ବର୍ଷ ମଧ୍ୟ ଆମେ କିଛି ନା କିଛି ଲଗେଇବୁ। ସୋ ୱି ଆର୍ ଇନ୍ ଟୁ ପ୍ରୋଟେକ୍ସନ୍ ଅଫ୍ ଦି ଏନ୍ଭିରୋନମେଣ୍ଟ, ଯେଉଁଠି ଯାହା କାମ କରୁ ଇଟ୍ ଇଜ୍ ଆୱାର ପ୍ରାଇମ୍ ଡ୍ୟୁଟି ଅଲ୍ସୋ ଟୁ ସେଭ୍ ଦି ଏନ୍ଭିରୋନମେଣ୍ଟ। ସୋ ଥ୍ୟାଙ୍କ ୟୁ ଭେରି ମଚ୍ ଫର୍ କମିଂ। ଥ୍ୟାଙ୍କ ୟୁ ଭେରି ମଚ୍। ରାଜ୍ୟବାସୀ କହିବି ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ, ଏଟଲିଷ୍ଟ ଯେଉଁଠି ଯାହା ଜାଗା, ଯେଉଁଠି ଜାଗା ମିଳୁଛି, ସ୍କୁଲ ହଉ, କଲେଜ ହଉ, ରାସ୍ତା ହଉ, ଘାଟ ହଉ, ଯେମିତିକା ଗଛ। ଆଉ ଏବଂ ଆପଣଙ୍କୁ ଜାଣିଥିବେ ସୋସିଆଲ ଫୋର୍ସ ଡିପାର୍ଟମେଣ୍ଟରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କ ତରଫରୁ ଫ୍ରି ଅଫ୍ କଷ୍ଟ ସାପ୍ଲିଙ୍ଗସ୍ ମିଳେ, ହେଲା। ଆଉ ଗଛ ଲଗେଇକି ଯେମିତି ଆମେ ଗୋଟେ ଛୁଆକୁ ଆମେ ଲାଳନପାଳନ କରୁଛୁ, ସେମିତି ଗୋଟେ ଗଛ ଲଗେଇକି ନିଜେ ତାକୁ ଲାଳନପାଳନ କରିବା ଦରକାର। ତ ସେଇଟା ହିଁ ଆମେ କାମନା କରୁଛୁ ରାଜ୍ୟବାସୀଙ୍କଠୁ। କିଛି ପ୍ରୋଗ୍ରାମ୍ସ ରହୁଛି ଯେଉଁଟାକି ଡେଭଲପମେଣ୍ଟାଲ ୱାର୍କସ ପାଇଁ, ସଡ଼କ ଚଉଡ଼ା ପାଇଁ କ'ଣ କିଛି ହେଇଥିବ, ସେହି ପରିପ୍ରେକ୍ଷ ହେଇପାରେ। ଅଦରୱାଇଜ୍ ତ ଗଭର୍ଣ୍ଣମେଣ୍ଟର କୌଣସି ନାହିଁ କିମ୍ବା ଗଛ କାଟିବାର। ଆଉ ଏବେ ହୁଏତ ହେଇଥିବ ଆପଣଙ୍କର ଯେଉଁ MLA କଲୋନି କେଉଁଠି ଗଛ କାଟିବା ଥିବ, ତ ସୋ ଗଭର୍ଣ୍ଣମେଣ୍ଟ ଯେତେବେଳେ ବାଧ୍ୟ ହେଉଥିବେ କରୁଥିବେ। ଆଉ ଆଉ କ'ଣ କୁହାଯିବ ସେ ବିଷୟରେ? ପରିବେଶ ସୁରକ୍ଷା ପାଇଁ ଖାଲି ଗଛ ହିଁ ଦରକାର ନା? ପଲ୍ୟୁସନ୍ ଯେଉଁ ହେଉଛି, ଗାଡ଼ି ମଟର ସବୁ ଜିନିଷ ଦରକାର, ସବୁ ଜିନିଷ। ଗଛ ଗୋଟେ ମଣିଷ ପାଇଁ କେତେ ଉପକାରୀ? ବହୁତ ଉପକାରୀ ଗଛ, ନହେଲେ ଆମେ ୱି କ୍ୟାନଟ୍ ଥିଙ୍କ୍ ଅଫ୍ ଆୱାର ସେଲ୍ସ। ଗଛ ତ ଅମ୍ଳଜାନ ସେଠୁ ଆସୁଛି ନା ଆମକୁ, ଆଉ ଗଛ ତ ମିନିମମ୍ ଆମର ମାନେ ଗଛ, ପାଣି, ପବନ ସବୁ ତ ଆମକୁ ଦରକାର ବଞ୍ଚିବା ଜୀବନରେ।